ହଂସରାଡ଼ି ଛାଉ ଛଅ ଉଡ଼ଉଛି ଏଇ ଗୁଣ୍ଡ ହଉଛି ଏଇଟା ତାକୁ ଗଲ ସେନେ ସବୁ ମାରିବ ଏଇଟା କେନ୍ ଥିଲା ଏଇଟା ବଡ଼ ହଂସାଟା ନାଲି ହଂସାଟା ଏ ପାଣିରେ ଧରା ବନ୍ଧରେ ରହିତି ଏଇଟା କହୁ ଦେଖିବା ପାଇଁ ଏଇ ଉଠଉଛେ ସେ ବନ୍ଧକୁ ନଉଛି ହେଲା ଆଉ ରଙ୍ଗେ ରଙ୍ଗେ ନମୁନି ଏଇଠିକି ଆସ ଦେଖିବ ଏଇ ଗୋଟେ ଛୁଆଟେ ଏପଟେ ଯାଉଛି ଏଇଠିକି ଆସ ଦେଖିବ ଭଲରେ ଏଇଟା ଆଉ ଗୋଟିଏ ଛୁଆ ରହିଗଲା ପଛଆଡେ ଏଇ ଛୁଆଟିକି ନେଇପାରେନି ରକେ ଆସନି ସେ ଛୁଆଟାକୁ ତାର ନେଇଯାଉ ଏଇ ଛୁଆଟି ରହିଗଲା ହେପଟେ ଚାଲିଦେଲ ଯାଉ ଭାରି ଛୁଆଟା ଆଡେ ଯାଉ ଭାରି ଛୁଆଟା ତାଡ଼ିକି ନେ ଯାଉ ଏଇଟା ଗଲା ଯାଉଛି ଏଇଠି ଚେଟିଟି ପୁରା ତ ଏଇଟା ଏଇ କେତେଟା ଛୁଆ ଯେ ଆଡୁ କୁଆଡୁ ଏଇଠି ମାନେ କଣ କରୁଥିଲା କି